କୁହାଯାଏ, ମାତୃତ୍ୱ ହେଉଛି ନାରୀ ଜୀବନର ସାର୍ଥକତା। ମା ହେବା ଏକ ସୁନ୍ଦର ଅନୁଭୂତି ଯାହାକୁ ଶବ୍ଦରେ ପରିପ୍ରକାଶ କରିହୁଏ ନା। ସେଥିପାଇଁ ନାରୀକୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହି କଷ୍ଟରୁ ସ୍ୱଳ୍ପ ଲାଭ ପାଇଁ ଆଜିକାଲି ମହିଳାମାନେ ନର୍ମାଲ ଡେଲିଭରି ଅପେକ୍ଷା ସିଜରିଆନ୍ କରିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଦିନକୁ ଦିନ ବୃଦ୍ଧି ପାଉଛି ସିଜରିଆନ୍ ଅପରେସନ। ସାଧାରଣତଃ ଘରୋଇ ହସ୍ପିଟାଲରେ ସାଧାରଣ ପ୍ରସବ ଅପେକ୍ଷା ସିଜରିଆନ୍ ଅପରେସନ୍ କରାଯାଏ। ଏଥିପାଇଁ ପ୍ରସୂତିଙ୍କ ପରିବାର ଲୋକ ଚାହାନ୍ତି ବୋଲି କୁହନ୍ତି ଘରୋଇ ହସ୍ପିଟାଲର ସ୍ତ୍ରୀ ପ୍ରସୂତି ଡାକ୍ତର ସନ୍ତୋଷ ମିଶ୍ର। ସେପଟେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସିଜରିଆନ୍ ଅପରେସନ୍ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ପ୍ରସୂତି ବିଭାଗରେ 22 ଜଣ ଡାକ୍ତର ଥିବାବେଳେ ଦିନ ରାତି 24 ଘଣ୍ଟା ନର୍ସ କାମ କରୁଛନ୍ତି। 20 ବର୍ଷ ତଳ କଥା କହୁଛି, ଯେତେବେଳେ ହସ୍ପିଟାଲରେ ଡେଲିଭରି କରୁଥିଲୁ ସେତେବେଳେ ଲୋକମାନେ ବି ଚାହୁଁଥିଲେ ନର୍ମାଲ ଡେଲିଭରି ହେବ, କାରଣ ଜଣେ ଜଣେ 3-4 ଛୁଆ ଜନ୍ମ କରୁଥିଲେ। ବର୍ତ୍ତମାନ ଲୋକମାନେ ବହୁତ କନସିୟସ୍ ହେଇଯାଇଛନ୍ତି, 1 or 2 ଗୋଟେ କିମ୍ବା 2 ଛୁଆ ଦରକାର। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଭଲରେ ଛୁଆଟା ହେଉ ଏବଂ ମା ଏବଂ ପିଲା ସୁସ୍ଥ ରୁହନ୍ତୁ। ତେଣୁ ଲୋକମାନେ ବି କହିବା ଆରମ୍ଭ କଲେଣି, ପେସେଣ୍ଟର ଗାର୍ଡିଆନ୍ ମାନେ କହିବା ଆରମ୍ଭ କଲେଣି ଯେ ସାର୍ ସିଜେରିଆନ୍ କରିଦିଅନ୍ତୁ, ଆମେ ତ ଗୋଟେ। ସାଧାରଣତଃ ଲୋକଙ୍କ ପସନ୍ଦ ଏବଂ ଅଧିକ ଅର୍ଥ ଆଶାରେ ସିଜରିଆନ୍ ଅପରେସନ୍ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 10 ମାସ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲରେ 7,932 ଜଣ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 3,047 ଜଣ କରିଛନ୍ତି। ନଜର ପକାନ୍ତୁ କ୍ୟାପିଟାଲ ହସ୍ପିଟାଲର 10 ମାସର ସାଧାରଣ ପ୍ରସବ ଓ ସିଜରିଆନ୍ ଅପରେସନ୍ର ଏହି ଡାଟାବେସ୍ ଉପରେ। ଏପ୍ରିଲ ମାସରେ ମୋଟ ଡେଲିଭରି 693 ହୋଇଥିବା ବେଳେ ସିଜରିଆନ୍ 241 ଜଣ କରିଛନ୍ତି। ମେ ମାସରେ 863 ମୋଟ ଡେଲିଭରିରୁ ସିଜରିଆନ୍ 343। ଜୁନ୍ ମାସରେ 732 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 292। ସେହିପରି ଜୁଲାଇ ମାସରେ 581 ମୋଟ ଡେଲିଭରିରୁ ସିଜରିଆନ୍ 163। ଅଗଷ୍ଟ ମାସରେ 746 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 274। ସେପ୍ଟେମ୍ବର ମାସରେ 816 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 291। ଅକ୍ଟୋବର ମାସରେ 874 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 329। ନଭେମ୍ବର ମାସରେ 877 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 354। ଡିସେମ୍ବର ମାସରେ 938 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 396। ଜାନୁଆରୀ ମାସରେ 812 ମୋଟ ଡେଲିଭରି ହୋଇଥିବା ବେଳେ ସିଜରିଆନ୍ 364। ଜାନୁଆରୀ ସୁଦ୍ଧା ଏପ୍ରିଲ ମାସରୁ ପ୍ରାୟ 7,932 ଜଣଙ୍କର ଡେଲିଭରି ହୋଇଛି, ଆଉ ତା ଭିତରୁ 3,047 ଲୋକଙ୍କର ସିଜରିଆନ୍ ସେକ୍ସନ୍ ଅପରେସନ୍ ମାଧ୍ୟମରେ ହୋଇଛି। 4,900 ଲୋକଙ୍କର ବିନା ଅପରେସନ୍ରେ ନର୍ମାଲ ଡେଲିଭରି ହୋଇଛି। ଏଠାରେ ଭଲ ଚିକିତ୍ସା ଦିଆଯାଉଛି ବୋଲିକି ଆମ ଅଲ୍ ଓଡ଼ିଶାରୁ ଲୋକ ବି ଏଠିକି ଆସୁଛନ୍ତି, ତା ଛଡ଼ା ଭୁବନେଶ୍ୱର ଲୋକ ଆସୁଛନ୍ତି। ତେଣୁ ଯେତେବେଳେ ଅପରେସନ୍ର କୌଣସି ଅସୁବିଧା ସେମାନେ କରିପାରୁନାହାନ୍ତି ଏଠିକି ପଠାଇ ଦେଉଛନ୍ତି ସିରିୟସ୍ ଅବସ୍ଥାରେ, ତେଣୁ ଏଠାରେ ସେଇ ଦିଗରୁ ବି ମଧ୍ୟ କିଛି CS ହାର ବି ମଧ୍ୟ ବଢ଼ିଯାଏ। ସିଜରିଆନ୍ ଅପରେସନ୍କୁ ନେଇ ଉଭୟ ମା ଓ ଶିଶୁ ସୁସ୍ଥ ରହିବା ସହ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ସବୁବେଳେ ସୁରକ୍ଷିତ ରହିବାକୁ ଚାହିଁଥାନ୍ତି, ସେଥିପାଇଁ ସିଜରିଆନ୍କୁ ଡାକ୍ତର ଆପଣେଇଥାନ୍ତି। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।